ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। କାରଣ 2026 ବର୍ଷର ଏହି ତିନୋଟି ମାସ ଆପଣଙ୍କ ପାଇଁ ଆଶୀର୍ବାଦ ହୋଇପାରେ କିମ୍ବା ଅଭିଶାପ ମଧ୍ୟ ହୋଇପାରେ। ଏହି ଏପ୍ରିଲ, ମେ, ଜୁନ୍ 3 ମାସ ଆପଣଙ୍କ ଜୀବନର ମୁଖ୍ୟ 3 ମାସ ହେବା ପାଇଁ ଯାଉଛି। କାହିଁକି ହେବା ପାଇଁ ଯାଉଛି, ତାହା ଆପଣଙ୍କୁ ଆଗକୁ ନିଶ୍ଚିତ ଭାବରେ ଜଣାଇବି। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି, ଯାହାଫଳରେ ଗୁରୁଙ୍କର ଗୋଚର ଏହି 3 ମାସକୁ ବହୁତ ଅଧିକ ପ୍ରଭାବିତ କରିବ। ଆପଣଙ୍କର ଶନିଙ୍କର ପ୍ରଭାବରୁ ଯେଉଁ ସବୁ ସମସ୍ୟା ଚାଲିଥିଲା, ଏବେ ତାହା ଦୂର ହେବା ପାଇଁ ଯାଉଛି। କାରଣ ଗୁରୁ ଯେହେତୁ ଏକ ଶୁଭ ଗ୍ରହ, ଶୁଭ କାର୍ଯ୍ୟର କାରକ ଗ୍ରହ ଅଟନ୍ତି, ଆପଣଙ୍କୁ ଆଶାଠାରୁ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୁରୁ ଉଚ୍ଚ ଥିବେ, ତେବେ ଆପଣ ହେଉଛନ୍ତି ସବୁଠାରୁ ଅଧିକ ଭାଗ୍ୟବାନ। ଯାହା ଆପଣ ଆଶା କରୁନଥିଲେ, ସ୍ୱପ୍ନରେ ଭାବିନଥିଲେ କେବେ ପୂରଣ ହେବ ବୋଲି, ତାହା ମଧ୍ୟ ପୂରଣ ହେବା ପାଇଁ ଯାଉଛି। ଯଦି ବି ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ମଧ୍ୟମ ରହିଥିବ, ତେବେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ପୀଡ଼ିତ ଥିବେ, ମୃତ ଥିବେ କିମ୍ବା ନୀଚ ଥିବେ ବା ବୃଦ୍ଧାବସ୍ଥାରେ ଥିବେ, ତେବେ ଏତେଟା ଶୁଭ ଫଳ ପ୍ରଦାନ ନ କରିପାରନ୍ତି। କିନ୍ତୁ ଗୁରୁଙ୍କର କିଛିଟା ପ୍ରତିକାର କଲେ, ଉପାୟ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଦେଖନ୍ତୁ, ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ଗୁରୁ ଏହି ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, ଯେଉଁ କାରଣରୁ ଆପଣଙ୍କର ଯାହା ଅଭିଳାଷ, ମନବାଞ୍ଛା, ମନସ୍କାମନା ରହିଛି, ଏହି ସମୟ ମଧ୍ୟରେ ପୂରଣ କରିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ପୂରଣ ହୋଇଯିବ। ସବୁ ପରେ ଆସନ୍ତୁ ଜାଣିବା ଓଡ଼ିଆ ନୂତନ ପାଞ୍ଜି କ'ଣ କହୁଛି, ଆପଣଙ୍କର ଆଗାମୀ 3 ମାସ କେମିତି ରହିବ, କେଉଁ କେଉଁ ତାରିଖ ଗୁଡ଼ିକରେ କି ପ୍ରକାର ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ବିଶେଷ ଭାବରେ ଏହି 3 ମାସ ମଧ୍ୟରେ କେଉଁ କ୍ଷେତ୍ରରେ ଅଧିକ ସାବଧାନ ରହିବାକୁ ପଡ଼ିବ, ତାହା ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବିବାହ, ବୈବାହିକ ଜୀବନ, ସନ୍ତାନ ଯୋଗ, ସନ୍ତାନ, ଚାକିରି, ବ୍ୟବସାୟ, ଏହିସବୁ 3 ମାସରେ କେମିତି ରହିବ ଏବଂ କ'ଣ ରହିଛି ପ୍ରତିକାର ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରିବାରେ ସାହାଯ୍ୟ କରିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଖୁବ୍ କମ ମୂଲ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ତୁଳା ରାଶିର ଆଗାମୀ 3 ମାସ ଏପ୍ରିଲ, ମେ, ଜୁନ୍ କେମିତି ରହିବା ପାଇଁ ଯାଉଛି। ଦେଖନ୍ତୁ, ଏହି 2026 ବର୍ଷରେ ଜ୍ୟେଷ୍ଠ ମାସ ଦୁଇଥର ପଡ଼ିବା ପାଇଁ ଯାଉଛି, ମାନେ ଏକ ମାସ ମଳ ମାସ ହେବା ପାଇଁ ଯାଉଛି। ତେଣୁକରି ଏହି ମଳ ମାସରେ ଆପଣଙ୍କର କେଉଁ କାର୍ଯ୍ୟ କରିବା ଉଚିତ ରହିଛି, କେଉଁ କାର୍ଯ୍ୟଗୁଡ଼ିକ ବାରଣୀୟ ରହିଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ବିଶେଷ ଭାବରେ ଯଦି ଆପଣ ଶୁଭ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କେମିତି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ରସାଧିପତି ହେଉଛନ୍ତି ଶୁକ୍ର, ଯିଏ ସପ୍ତମ ଭାବରେ ବିରାଜମାନ କରିଛନ୍ତି ଏବଂ ଆପଣଙ୍କ ପ୍ରଥମ ଭାବକୁ, ସ୍ୱାସ୍ଥ୍ୟର ଭାବକୁ ସପ୍ତମ ଦୃଷ୍ଟି ଦେଉଛନ୍ତି। ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଭାବରେ କୌଣସି ବି ସମସ୍ୟା ଆପଣ ଦେଖିବେ ନାହିଁ। ଯଦି ବି କିଛିଟା ଋତୁକାଳୀନ ସମସ୍ୟା ରହିଛି, ଥଣ୍ଡା, ଜ୍ୱର, ଖାସ, ପେଟ ଯନ୍ତ୍ରଣା, କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖୁଛନ୍ତି, ତେବେ 14 ଏପ୍ରିଲ ପରଠାରୁ ସେହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ଘଟିବ। ତାହା ସହିତ ଦେଖନ୍ତୁ, ଶନି ଯେହେତୁ ଷଷ୍ଠ ଭାବରେ ଅଛନ୍ତି, ଆପଣଙ୍କର କିଛିଟା ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ବିଶେଷ ଭାବରେ ଆପଣଙ୍କର ବ୍ଲଡ଼ ରିଲେଟେଡ୍ ସମସ୍ୟା କିଛି ବାହାରିପାରେ, ଯେମିତି ଡାଇବେଟିସ୍, କୋଲେଷ୍ଟ୍ରଲ୍, ଥାଇରଏଡ଼, ଏହିଭଳି କିଛିଟା ସମସ୍ୟା ଆପଣଙ୍କର ଉଚ୍ଚ ନିଚ ଭଳି ପରିସ୍ଥିତି ଦେଖାଦେଇପାରେ। କିମ୍ବା ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ଅଣ୍ଟାରେ କିଛିଟା ପୂର୍ବରୁ ଯନ୍ତ୍ରଣା ହେଉଥିଲା କିମ୍ବା ସେହି ସବୁ ସମ୍ବନ୍ଧିତ କିଛିଟା ସମସ୍ୟା ଥିଲା, ତେବେ ତାହା ପୁନର୍ବାର ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଭାବରେ କୌଣସି ବଡ଼ ସମସ୍ୟା ଆସିବ ନାହିଁ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଆର୍ଥିକ କ୍ଷେତ୍ରଟି। ଦେଖନ୍ତୁ, ଅର୍ଥର ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଷଷ୍ଠ ଭାବରେ ଅଛନ୍ତି, ଯେଉଁ କାରଣରୁ ଆର୍ଥିକ ସମସ୍ୟାଟି ଆପଣଙ୍କର ରହିଛି। ଆପଣ ଋଣ କରଜ ଲୋନ୍ ଉପରେ ବୁଡ଼ି ଯାଉଛନ୍ତି, କିନ୍ତୁ ଆପଣ ସେଥିରୁ ବାହାରି ପାରୁନାହାନ୍ତି ଏବଂ କରଜ ଋଣ ସୁଝିବା ପାଇଁ ଚେଷ୍ଟା କଲେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ଆସୁଛି, ଯେଉଁ କାରଣରୁ ଆପଣ ସେହି ସବୁ ଚକ୍ରବ୍ୟୁହ ଭିତରୁ ବାହାରି ପାରୁନାହାନ୍ତି। କିନ୍ତୁ ମଙ୍ଗଳ ଯେହେତୁ ଆପଣଙ୍କର ଅର୍ଥାଧିପତି ଏବଂ ନିଜ ସ୍ୱରାଶିକୁ ଗୋଚର କରିବେ 11 ମେରେ, ତେଣୁକରି ଆପଣଙ୍କର କିଛି ନା କିଛି ତ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଆରାମ ଅନୁଭବ ହେବ। ବହୁତ ଗୁଡ଼ିଏ ଲୋନ୍ କରଜ ଆପଣ ସୁଝିପାରିବେ। ଆପଣଙ୍କର ଇନକମ୍ରେ ବୃଦ୍ଧି ହେବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ କିଛିଟା ସ୍ୱଚ୍ଛଳ ପରିସ୍ଥିତି ଆସିବ। ଦେଖନ୍ତୁ, ଯଦି ଆପଣଙ୍କର ପ୍ରପର୍ଟିକୁ ନେଇ କିଛିଟା କିଣା ବିକା କାର୍ଯ୍ୟ ରହିଛି କିମ୍ବା ଅର୍ଥ କେଉଁଠି ଫସିକି ରହିଛି, ସେହି ସବୁ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କର ଅର୍ଥ ଆପଣଙ୍କୁ ପ୍ରାପ୍ତି ହୋଇଯିବ ଏବଂ ତାହା ସହିତ ଆପଣଙ୍କୁ କୌଣସି ନା କୌଣସି ଦିଗରୁ ଅର୍ଥ ପ୍ରାପ୍ତି ହୋଇପାରେ। ଅଚାନକ ଧନ ଲାଭର ମଧ୍ୟ ଯୋଗ ବନୁଛି, କାରଣ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ନିଜ ସ୍ୱରାଶିକୁ ବା ଅଷ୍ଟମ ଭାବକୁ ଗୋଚର କରୁଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ଅଚାନକ ଧନ ଲାଭର ମଧ୍ୟ ସମ୍ଭାବନାଟି ହୋଇଛି। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଶିକ୍ଷା, ସନ୍ତାନର ଯୋଗ ଏବଂ ଆପଣଙ୍କ ପ୍ରେମ ସମ୍ପର୍କ। ଦେଖନ୍ତୁ, ଶିକ୍ଷାର ଭାବରେ ରାହୁ ଏବଂ ବୁଧ ବିରାଜମାନ କରିଛନ୍ତି, ଯେଉଁ କାରଣରୁ ଶିକ୍ଷା କ୍ଷେତ୍ରରେ ଆପଣ କିଛିଟା ସମସ୍ୟା ଦେଖୁଛନ୍ତି। କିନ୍ତୁ ବୁଧ 11 ଏପ୍ରିଲରେ ଆପଣଙ୍କ ଷଷ୍ଠ ଭାବକୁ ଗୋଚର କରିବେ ଏବଂ ଆପଣଙ୍କର ପଞ୍ଚମାଧିପତି ଷଷ୍ଠ ଗୃହରେ ଥିବାରୁ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ଚାଲିଛି, ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ଭୟରେ ରହିଛନ୍ତି, ପରିଶ୍ରମ ରହିଛି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ପ୍ରାପ୍ତ କରିପାରୁନଥିଲେ, ସେହି ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳାଫଳ ଦେଖିବାକୁ ମିଳିବ। ଏବଂ ଗୁରୁ ଯେହେତୁ ଭାଗ୍ୟର ଭାବରେ ଅଛନ୍ତି, ସରକାରୀ ଚାକିରି ପାଇଁ ଅତି ପ୍ରବଳ ଯୋଗ ବନୁଛି। ତା ସହିତ ଯଦି ଆପଣ କିଛି ପ୍ରାଇଭେଟ୍ ଚାକିରି ପାଇଁ ଆପ୍ଲାଏ କରିଛନ୍ତି, ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସବୁ କ୍ଷେତ୍ରରେ ମଧ୍ୟ ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କର ଅତି ପ୍ରବଳ ଯୋଗ ରହିଛି। ଦେଖନ୍ତୁ, ଗୁରୁ ଆପଣଙ୍କ ଭାଗ୍ୟର ଭାବରେ ବିରାଜମାନ କରି ନବମ ଦୃଷ୍ଟି ଆପଣଙ୍କର ସନ୍ତାନର ଭାବକୁ ଦେଉଛନ୍ତି। ଗୁରୁଙ୍କର ଉପସ୍ଥିତି ଅପେକ୍ଷା ଗୁରୁଙ୍କର ଦୃଷ୍ଟିଟି ବହୁତ ଅଧିକ ପ୍ରଭାବଶାଳୀ ହୋଇଥାଏ। ତେଣୁକରି ସନ୍ତାନ ପ୍ରାପ୍ତିରେ ଯେଉଁ ସମସ୍ୟା ଦେଖୁଛନ୍ତି ତାହା ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆପଣଙ୍କ ସନ୍ତାନକୁ ନେଇ ଆପଣ ଚିନ୍ତିତ ଥିଲେ, ଷ୍ଟ୍ରେସ୍ରେ ଥିଲେ, ତାଙ୍କ ସ୍ୱାସ୍ଥ୍ୟକୁ ନେଇ, ଶିକ୍ଷାକୁ ନେଇ, ବିବାହକୁ ନେଇ, କ୍ୟାରିୟରକୁ ନେଇ, ତେବେ ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ସନ୍ତାନଙ୍କ ଭାଗ୍ୟ ତାଙ୍କ ସାଥ ଦେବ। ବିଶେଷ ଭାବରେ ଆପଣଙ୍କ ସନ୍ତାନଙ୍କ ମାଧ୍ୟମରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ଘଟିବ, ଆର୍ଥିକ ଲାଭ ହେବ। ଦେଖନ୍ତୁ, ସନ୍ତାନଙ୍କ ପକ୍ଷରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏବଂ ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ କିଛିଟା ମନମାଳିନ ମତଭେଦ ରହିବ, କିଛିଟା ଦୂରତା ବଢ଼ିପାରେ, କିଛି ଦିନ ପାଇଁ ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇପାରେ। ଏହିଭଳି ଛୋଟ ଛୋଟ ସମସ୍ୟା ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି। କିନ୍ତୁ ଯଦି ଆପଣ ପ୍ରେମ ବିବାହ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କ ପାଇଁ ଏହି 11 ମେ ପରଠାରୁ ବହୁତ ଭଲ ସମୟ ରହିବ। ପ୍ରେମ ବିବାହ ପାଇଁ ଅତି ପ୍ରବଳ ଯୋଗ ବନୁଛି। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ବିବାହର ଯୋଗ ଏବଂ ବୈବାହିକ ସମ୍ପର୍କ। ଦେଖନ୍ତୁ, ବିବାହର ସ୍ୱାମୀ ହେଉଛନ୍ତି ମଙ୍ଗଳ। 11 ମେରେ ସପ୍ତମ ଭାବକୁ ଗୋଚର କରିବା ମାନେ ଆପଣଙ୍କ ବିବାହ ପାଇଁ ପ୍ରବଳ ଯୋଗ ବନାଇବେ। ଆପଣଙ୍କର ଯଦି ବିବାହ ଠିକ୍ ହୋଇପାରୁନଥିଲା କିମ୍ବା ବିବାହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖୁଥିଲେ, ତେବେ ଆପଣଙ୍କର ବିବାହ ହୋଇଯିବ। ବୈବାହିକ ସମ୍ପର୍କରେ ମଧୁରତା ଆସିବ ଏବଂ ଆପଣଙ୍କ ସାଥୀଙ୍କ ସହିତ ମିଶି ଆପଣ କୌଣସି ଏକ ବଡ଼ କାର୍ଯ୍ୟ ଆରମ୍ଭ କରିପାରନ୍ତି, ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏବଂ ଯଦି ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ, କ୍ୟାରିୟରରେ କିଛି ସମସ୍ୟା ଥିଲା, ତେବେ ସେଥିରେ ମଧ୍ୟ ସୁଧାର ଆସିବ, ଆପଣ ନିଶ୍ଚିତ ଭାବରେ ଦେଖିବେ। ଆପଣ ଯଦି କିଛି ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। କିମ୍ବା ଆପଣଙ୍କର ଦୈନନ୍ଦିନ ରୋଜଗାର ଯଦି ରହିଛି, ତେବେ ସେହି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଇନକମ୍ ବଢ଼ିବ, ଆପଣଙ୍କର ଦୈନନ୍ଦିନ ରୋଜଗାରରେ ବୃଦ୍ଧି ଦେଖିବେ। ଦେଖନ୍ତୁ, ଆପଣଙ୍କର ରୋଜଗାର କ୍ଷେତ୍ର, କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ ଆସୁଛି। ବିଶେଷ ଭାବରେ ଯଦି ଆମେ ଦେଖିବା ଆପଣଙ୍କର ଚାକିରି ବ୍ୟବସାୟକୁ, ତେବେ ଦେଖନ୍ତୁ, ଦଶମାଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା। କିନ୍ତୁ ଚନ୍ଦ୍ରମା ଅଢ଼େଇ ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଆପଣଙ୍କର ରସାଧିପତି ଏବଂ ଆପଣଙ୍କର ଭାଗ୍ୟାଧିପତି ଯେହେତୁ ଭଲ ସ୍ଥିତିକୁ ଆସିବା ପାଇଁ ଯାଉଛନ୍ତି ଏବଂ ବୁଧ ଯେହେତୁ 15 ମେରେ ସପ୍ତମ ଭାବକୁ ଗୋଚର କରିବେ, 15 ମେ ପରଠାରୁ ଆପଣଙ୍କ ଭାଗ୍ୟ ଆପଣଙ୍କର ବହୁତ ଅଧିକ ସାଥ ଦେବ। ଆପଣ ଯଦି କର୍ମକ୍ଷେତ୍ର ସମ୍ବନ୍ଧିତ କିଛି ବଡ଼ ନିଷ୍ପତ୍ତି ନିଅନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ତାହା ସହିତ ଦେଖନ୍ତୁ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ନୂତନ ଚାକିରିର ଚାକିରିର ସନ୍ଧାନରେ ରହିଥିଲେ ନୂତନ ଚାକିରି ପ୍ରାପ୍ତି ହେବ। ଚାକିରିକୁ ଯଦି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ତାହା ମଧ୍ୟ ଶୁଭଦାୟକ ରହିବ। କିମ୍ବା ଆପଣ ଯଦି ଚାକିରି ପାଇଁ ବିଦେଶ ଯିବା ପାଇଁ ଚାହୁଁଥିଲେ ଏବଂ ଆପଣଙ୍କୁ ସମସ୍ୟା ଦେଖିବାକୁ ମିଳୁଥିଲା, ତେବେ ସେହି ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ଦେଖନ୍ତୁ, ଆପଣଙ୍କର ପ୍ରମୋସନ୍ ହୋଇପାରେ କିମ୍ବା ଚାକିରି କିମ୍ବା ସାଲାରୀରେ ଇନକ୍ରିମେଣ୍ଟ ହୋଇପାରେ। କ୍ୟାରିୟରରେ ଗ୍ରୋଥ ଦେଖିବାକୁ ମିଳିପାରେ। ଉଚ୍ଚସ୍ତରୀୟ ଲୋକଙ୍କ ସହିତ ଯୋଗାଯୋଗ ବୃଦ୍ଧି ହେବ ଏବଂ ଆପଣଙ୍କ ସେହି ମାଧ୍ୟମରେ କିଛି ନା କିଛି କାର୍ଯ୍ୟ ଆପଣ ହାସଲ କରିବେ। ନୂତନ ବ୍ୟବସାୟ ପାଇଁ ବହୁତ ଅଧିକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ ଯଦି କିଛି ବଡ଼ ନିଷ୍ପତ୍ତି ନିଅନ୍ତି କ୍ୟାରିୟର ସମ୍ବନ୍ଧିତ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳ ବୃଦ୍ଧି କରିବା ପାଇଁ ଆପଣ ପ୍ରତିଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଗୁରୁଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ହଳଦୀ ରଙ୍ଗର ରୁମାଲଟେ ପାଖରେ ରଖିବା ପାଇଁ। ଯଦି ବିବାହରେ ସମସ୍ୟା ଆସୁଛି, ତେବେ ହଳଦୀ କିଛିଟା ଗୁରୁବାର ଦିନ ଜଳରେ ମିଶାଇ, ସ୍ନାନ ଜଳରେ ମିଶାଇ ସ୍ନାନ କରନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଚେଷ୍ଟା କରନ୍ତୁ କୁକୁରମାନଙ୍କୁ କିଛିଟା ଖାଦ୍ୟ ଦେବା ପାଇଁ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ତୁଳା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।